ଆଜି ଆମେ ଜାଣିବା ବାପା ମାଙ୍କ ବିଷୟରେ ଚାଣକ୍ୟ ନୀତି। ଏ ବିଷୟକୁ ସମସ୍ତ ସନ୍ତାନ ଶୁଣିବା ନିହାତି ଦରକାର। ଯେ ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଭିଡ଼ିଓର ଟପିକ୍ଟା କେଉଁ ବିଷୟରେ ଅଛି ବୋଲି। ଖାଲି ଥମ୍ବନେଲ୍ ଦେଖିକି ଯେ ସ୍କିପ୍ କରିକି ପଳେଇବା ଉପରକୁ ଗଲେରି ସେଇଟା ହେବନି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆକ୍ଚୁଆଲି ଆ ଭିତରେ କ'ଣ କିଛି ଶିଖିବାର ଅଛି, କେତେ ଜିନିଷ ଶିଖିବାର ଅଛି। ତେଣୁ ଥମ୍ବନେଲ୍ ଦେଖି ଖାଲି ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ତା ଭିତରେ ଶିକ୍ଷଣୀୟ ଜିନିଷ କ'ଣ ଅଛି ବୋଲି। ଆଜି ଆମେ ଜାଣିବା ଯେ ବାପା ମା ଆମ ପାଇଁ କ'ଣ, ଆମେ ବାପା ମା ପାଇଁ କ'ଣ। ଆମେ ଜୀବନରେ ଯଦି ଆମେ ଆମ ପାଇଁ କିଏ ବିନା ନିଃସ୍ୱାର୍ଥପରରେ ସାରା ଜୀବନ ଆମ ପାଇଁ ତାଙ୍କ ଜୀବନକୁ ବଳିଦାନ କରିଦେଇଥାଏ, ତାହେଲେ ସେ ହୁଅନ୍ତି ଆମ ବାପା ଆଉ ମା। ଜୀବନରେ ଅନେକ ସାଙ୍ଗ ମିଳିବେ, ଅନେକ ବନ୍ଧୁ ମିଳିବେ, ଜୀବନସାଥୀ ମିଳିବେ, ଅନେକ ପରିଚୟ ମିଳିବ, କିନ୍ତୁ ବାପା ମାଆଙ୍କ ପରି ନିଃସ୍ୱାର୍ଥପର ଭଲ ପାଇବା କେହି ଦେବେନି। ଏଇଟା ନିଶ୍ଚିନ୍ତ ସତ୍ୟ। ଚାଣକ୍ୟଙ୍କ କଥା ଅନୁସାରେ ଯେ ନିଜ ଜୀବନର ମୂଳ ଦେହକୁ ଭଲ ପାଆନ୍ତୁ। ଆଉ ନିଜ ମୂଳ ଦେହକୁ ଯେଉଁମାନେ ଭଲ ପାଆନ୍ତି ସେ ଜୀବନରେ ବହୁତ ଦୂର ଆଗକୁ ଯାଆନ୍ତି। ଆଉ ଆପଣ ଜାଣିଛନ୍ତି ଆପଣଙ୍କ ଜୀବନର ମୂଳ ଦୁଆ କିଏ? ଆପଣଙ୍କ ବାପା ଆଉ ଆପଣଙ୍କ ମା। ତେଣୁ ବାପା ମାଆଙ୍କୁ ସର୍ବଦା ସମ୍ମାନ କରନ୍ତୁ, ତାଙ୍କ ପ୍ରତି ଟିକେ ସମୟ ଦିଅନ୍ତୁ। ଅନେକ ସନ୍ତାନ ଅଛନ୍ତି ଯେ ସଫଳତା ପାଇଗଲା ପରେ ବାପା ମାଆଙ୍କ ପାଇଁ ତାଙ୍କ ପାଖରେ ସମୟ ନଥିବ, ସମ୍ମାନ ନଥିବ। ସେ ପଇସାର ମୂଲ୍ୟ କ'ଣ? ଯେଉଁଠି ବାପା ମାଆଙ୍କ ପାଇଁ ସମୟ ନାହିଁ। ଟଙ୍କା ଆଜି ଇନକମ୍ କରୁଛ, କାଲି ପଳେଇବ। ଆଜି ଇନକମ୍ କରିନ, କାଲି ଇନକମ୍ କରିପାରିବ, କିନ୍ତୁ ଆଜି ଯେଉଁ ସମୟ ଥରେ ଚାଲିଗଲା ପରେ କାଲି ସେ ସମୟ ଆପଣଙ୍କୁ ଫେରି ପାଇବେ? ସେ ଭୁଲ କେବେ ବି କରନ୍ତୁନି। ଯେ ଆପଣ କେବେ ଏକା ବସିକି ଭାବନ୍ତୁ, ଆପଣ ଦେଖି ପାରିନଥିବେ, କାରଣ ଶୁଣିଥିବେ, ଜାଣିଥିବେ। ଆପଣ ବି କେତେବେଳେ ବସିକି ଭାବନ୍ତୁ ଯେ ମୋ ବାପା ମା ମୋ ପାଇଁ କ'ଣ କରିଛନ୍ତି। ଯେତେବେଳେ ଶାନ୍ତ ମାଇଣ୍ଡରେ ଥିବେ, ଭଲ ମାଇଣ୍ଡରେ ଥିବେ, ଭଲ ଭାବରେ ବସିକି ଥରେ ଭାବନ୍ତୁ, ଦିନେ ନା ଦିନେ ଭାବନ୍ତୁ ଯେ ଆପଣଙ୍କ ବାପା ମା ଆପଣଙ୍କ ପାଇଁ କ'ଣ କରିଛନ୍ତି। ଯେତେବେଳେ ଆପଣ ଛୋଟ ଥିବେ, ଆପଣଙ୍କ ଯେତେବେଳେ ରାତିରେ ଦେହ ଖରାପ ଥିବ, ଆପଣଙ୍କ ମା ସାରା ରାତି ଆପଣଙ୍କ ପାଇଁ ଉଜାଗର ହିଁ ବସିଥିବ ଯେ ତା ପିଲାର ଦେହ ଖରାପ ହେଇଛି। ତମ ବାପା ଦିନସାରା ପରିଶ୍ରମ କରି, କଠିନ ପରିଶ୍ରମ କରି କୁଆଡ଼େ କାମକୁ ଯାଇଥିବେ, ବିଲ କାମ ହେଉ, ଭଲ କାମ ହେଉ, କି ପର ଦ୍ୱାରେ ଖଟିବାକୁ ହେଉ, କାମକୁ ଯାଇଥିବେ। କିନ୍ତୁ ଯେତେବେଳେ ଆସିବେ ଶୁଣିବେ ନିଜ ପୁଅର କି ନିଜ ଝିଅର ଦେହ ଖରାପ ହେଇଛି, ସେ କେବେ ଶାନ୍ତିରେ ରାତିରେ ଶୋଇପାରିବେ? କେବେ ବି ଶୋଇପାରିବେନି। ସିଏ ବି ଆପଣଙ୍କ ମା ସହିତ ରାତି ସାରା ଅନିଦ୍ରା ଥିବେ, କିନ୍ତୁ ଯେମିତି ସକାଳ ହେବ ପୁଣି ତାଙ୍କ କାମକୁ ସେ ଚାଲିଲେ। ସେ ତାଙ୍କ କଷ୍ଟ କେବେ କାହାକୁ ଦେଖାନ୍ତିନି। ତାଙ୍କର ନିଜସ୍ୱ ବେଲିକା ସ୍ୱପ୍ନ କ'ଣ ଅଛି କି? ସେସବୁ ତାଙ୍କର ସ୍ୱପ୍ନକୁ ତ୍ୟାଗ କରିଦିଅନ୍ତି। କାହା ପାଇଁ? ନିଜର ସନ୍ତାନ ପାଇଁ, କି ତା ସନ୍ତାନର ଭବିଷ୍ୟତ ପାଇଁ ସେ ତାଙ୍କର ଜୀବନକୁ ନଷ୍ଟ କରିଦିଅନ୍ତି। ତେଣୁ ଆପଣ ଯେତେ ବି ବଡ଼ ଲୋକ ହୁଅନ୍ତୁ, ଯେତେ ବି ପଇସା ବାଲା ହେଇଯାଆନ୍ତୁ, ଯେତେ ବି ଆଗକୁ ଯାଆନ୍ତୁ, କାମକୁ ଯାଆନ୍ତି, ଆସିଲା ବେଳେ ଥରେ ଘରକୁ ଆସିଲା ପରେ ଥରେ ବାପାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ମାଆଙ୍କୁ ପଚାରନ୍ତୁ ଆପଣ କେମିତି ଅଛନ୍ତି। ଦେଖିବେ ସେ ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ ନା ନାହିଁ, ଆପଣଙ୍କ ଏ ପଦିଏ କଥା ସାରା ପୃଥିବୀଠୁ ବଡ଼ ତାଙ୍କ ପାଇଁ ହିଁ ଯିବ। ତେଣୁ ବାପାମାନଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ। ବାପାମାନଙ୍କୁ ସମୟ ଦିଅନ୍ତୁ। ବାପାମାନଙ୍କ ସହିତ ପଦେ ପଦେ ମିଠା ମିଠା କଥା ହୁଅନ୍ତୁ। ଆପଣଙ୍କ ଖୁସିରେ ହିଁ ତାଙ୍କର ସବୁଠୁ ବଡ଼ ଖୁସି ଲୁଚି ରହିଛି। ଯଦି ଆପଣ ତାକୁ ସମ୍ମାନ ଦେଇଛନ୍ତି, ଆପଣ ବାପା ମାଆଙ୍କୁ ସମ୍ମାନ ଦେଉଛନ୍ତି, ତାହେଲେ କାଲି ଯେଉଁ ଆପଣଙ୍କ ସନ୍ତାନ ହେବ ସେ ଆପଣଙ୍କୁ ନିଶ୍ଚିନ୍ତ ସମ୍ମାନ ଦେବ। ଇଏ ହେଉଛି ଦୁନିଆର ନୀତି, ଇଏ ହେଉଛି ବିଧାନ। ଏଇଟା କେବେ ଚିନ୍ତା କରନ୍ତୁ ଯେ ଆଜି ମୁଁ ମୋ ବାପାଙ୍କ ସହିତ କେମିତି କରୁଛି, କାଲି ବି ମୋର ବାହାଘର ହେବ, ମୋର ବି ସନ୍ତାନ ହେବ, ସେମାନେ ମୋ ସହିତ କେମିତି ବ୍ୟବହାର କରିବେ। ଯେତେବେଳେ ସେଇ ଜିନିଷଟା ଆପଣଙ୍କ ସହିତ ଘଟିବ ନା, ସେତେବେଳେ ଆପଣମାନେ ଅନୁଭବ କରିବେ ଯେ ମୁଁ ମୋ ବାପାଙ୍କ ସହିତ କ'ଣ କରିଥିଲି। କିନ୍ତୁ ସେତେବେଳକୁ କେହି ନଥିବେ। ଆଉ ଦୁନିଆରେ ସବୁଠାରୁ ଭାଗ୍ୟବାନ ସେଇ ଯାହା ପାଖରେ ନିଜର ବାପା ମା ଅଛନ୍ତି। ଏମିତି ଦୁନିଆରେ ଅନେକ ଲୋକ ଅଛନ୍ତି ବାପା ମା ଛେଉଣ୍ଡ। ସେମାନଙ୍କୁ ଯାଇକି ପଚାର ବାପା ମାଆର ମୂଲ୍ୟ କ'ଣ, ସେମାନେ କହିବେ।
ଆପଣମାନେ ବାପା ମା ଅଛନ୍ତି ବୋଲିକା ଆପଣମାନେ ବାପା ମାଙ୍କୁ ସମ୍ମାନ କରୁନାହାନ୍ତି, ବାପାଙ୍କୁ ସମୟ ଦେଉନାହାନ୍ତି, ବାପାଙ୍କ କଥା ମାନୁନାହାନ୍ତି। ତେଣୁ ବନ୍ଧୁମାନ, ଯଦି ଏ ନୀତିବାଣୀଟା ବା ମୋଟିଭେସନଟା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ଡେଲି ଗୋଟେ ଆଣି ଆସିବି। ରଖୁଛି। ଜୟ ଜଗନ୍ନାଥ।